ଶୀତତାପ ନିୟନ୍ତ୍ରିତ ପଲି ହାଉସ୍ ଭିତରେ କରାଯାଇଛି ଚାଷ। ଏଠାରେ ଚାଷୀଙ୍କୁ ପାଣି କାଦୁଅରେ ଲସର ପସର ହୋଇ ସ୍ୱେଦ ନିଗାଡ଼ିବାକୁ ପଡ଼ୁନି କି ଇନ୍ଦ୍ରଙ୍କ ଭରସାରେ ଆକାଶକୁ ବର୍ଷା ପାଇଁ ଅପେକ୍ଷା କରିବାକୁ ପଡ଼ୁନି। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଲୁହା ଓ ପ୍ଲାଷ୍ଟିକ୍ ଫ୍ରେମ୍ରେ ତିଆରି ହୋଇଛି ଶଯ୍ୟା। ଶଯ୍ୟାରେ ବିଛାଯାଇଥିବା ପାଇପ୍ଗୁଡ଼ିକରେ କରାଯାଇଛି ଗର୍ତ୍ତ। ପ୍ଲାଷ୍ଟିକ୍ କପ୍ରେ କକପିଟ ଦେଇ ଅନ୍ୟତ୍ର ସୃଷ୍ଟି କରାଯାଇଥିବା ଚାରାକୁ ଆଣି ଶଯ୍ୟାରେ ଲଗାଯିବା ପରେ ଚାରାଗୁଡ଼ିକ ବେଶ୍ ଭଲ ଭାବେ ବଢ଼ିଛି। ବିନା ମାଟିରେ ବେଶ୍ ଛନଛନିଆ ହୋଇ ବଢ଼ିଛି ଫସଲ। ଏଭଳି ପଦ୍ଧତିକୁ କୁହାଯାଉଛି ବିନା ମାଟିରେ ଚାଷ ବା ହାଇଡ୍ରୋପୋନିକ୍ ଉପାୟରେ ଚାଷ। ରାଜ୍ୟର ଭୁବନେଶ୍ୱର, ବାଲେଶ୍ୱର ଆଦି ସହରରେ ଏହି ଚାଷ ଦେଖିବାକୁ ମିଳୁଥିବା ବେଳେ ଏଭଳି ଚାଷର ପ୍ରଥମ ବ୍ୟବସାୟିକ ଫାର୍ମ ଦେଖିବାକୁ ମିଳିଛି ଜଗତସିଂହପୁର ପୌରାଞ୍ଚଳର ସୁଜଙ୍ଗ ଗାଁରେ। ଗାଁର 30 ବର୍ଷର ଯୁବକ ଆଶିଷ ମହାନ୍ତି ହାଇଦ୍ରାବାଦରେ ଏକ ପ୍ରତିଷ୍ଠିତ କମ୍ପାନୀର ବଡ଼ ଚାକିରି ଛାଡ଼ି ନିଜ ଘରର ବାଡ଼ିପଟେ ଆରମ୍ଭ କରିଛନ୍ତି ଏହି ନିଆରା କୃଷି। ଏଠାରୁ ଉତ୍ପାଦିତ ଫସଲର ଚାହିଦା ରହିଛି ଓ କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ଅନୁଗୁଳ ଓ ସୁନ୍ଦରଗଡ଼ରେ ବିକ୍ରି ହୋଇଯାଉଥିବା ସେ କହିଛନ୍ତି। ପୁଅର ଏଭଳି ଉଦ୍ୟମ ଲାଭଦାୟୀ କରାଇବା ସହିତ ତାଙ୍କୁ ଖୁସି ଦେଇଛି ବୋଲି କହନ୍ତି ଆଶିଷଙ୍କ ବାପା ନରୋତ୍ତମ ମହାନ୍ତି। ଘରେ ସକାଳୁ ସନ୍ଧ୍ୟାବେଳେ ସେ କାମ କରନ୍ତି ବାରିରେ, ତ ମୋର ସେଥିପ୍ରତି କିଛି ଇଚ୍ଛା ଥିଲା। ସେଠି ତା'ପରେ ମୁଁ ଦେଖିଥିଲି ହାଇଡ୍ରୋପୋନିକ୍ ଟ୍ରେନିଂ ବିଷୟରେ ସେଠୁ ଜାଣିବାକୁ ପାଇଥିଲି। ମୋ ଭଉଣୀ ମୋତେ ଫାର୍ଷ୍ଟ ଟାଇମ୍ କହିଥିଲେ କି ଭାବି ପାଣିରେ ଚାଷ ହେଉଛି, ତ ସେଠି ତା'ପରେ ମୁଁ ୟୁଟ୍ୟୁବ୍ ଓ ଫେସବୁକ୍ରେ ରିସର୍ଚ୍ଚ କରିବା ଷ୍ଟାର୍ଟ କରିଥିଲି। ତା'ପରେ ଦେଖିଲି ସେଠି ଗୋଟେ ଟ୍ରେନିଂ ହେଉଛି, ତ ଆମେ ପ୍ରଜ୍ଞାନ ମୋର 2 ଜଣ ଯାଇଥିଲୁ, ଟ୍ରେନିଂ ଆଟେଣ୍ଡ କରିଥିଲୁ ରବିବାର ଗୋଟେ ଟ୍ରେନିଂ। ତ ହାଇଡ୍ରୋପୋନିକ୍ କନସେପ୍ଟଟା ମୋତେ ବହୁତ ଭଲ ଲାଗିଥିଲା। ତ ତା'ପରେ ନିଜେ ଆସି ଘରେ ଛାତ ଉପରେ ମୋର 800 ସ୍କୋୟାର୍ ଫିଟ୍ରେ ମୁଁ 2400 ପ୍ଲାଣ୍ଟସ୍ ଗ୍ରୋ କରୁଥିଲି ଦେଖିଲି। ତା'ପରେ କଟକ ଭୁବନେଶ୍ୱରରେ ମୁଁ ମାର୍କେଟ ରିସର୍ଚ୍ଚ କଲି, ଲୋକମାନଙ୍କ ଡିମାଣ୍ଡ ଅଛି ଏଇଟା, ବଟ୍ ଏଇଟା କେହି ଗ୍ରୋ କରୁନାହାନ୍ତି ଓଡ଼ିଶାରେ, ତ ସବୁ ଜିନିଷ ବାହାରୁ ହିଁ ଆସୁଛି। ତ ସେଥିପାଇଁ ଲୋକଙ୍କର ଆପ୍ରିସିଏସନ୍ ମୋତେ ମିଳିଲା, ଯେହେତୁ ଲୋକ ଏଠି ଫ୍ରେସ୍ ପାଇଲେ, ତ ମୋତେ ମୋଟିଭେସନ୍ ଭଲ ମିଳିଲା। ତ ମୋତେ ମୁଁ ମାଇଣ୍ଡ ଡିସାଇଡ଼୍ କଲି କି ହଁ, ଜବ୍ କ୍ୱିଟ୍ କରି ଆସି ଏଠି ଫୁଲ୍ ଟାଇମ୍ ଷ୍ଟାର୍ଟ କରିବି ବୋଲି। ଧଳା ରଙ୍ଗର ପାଇପ୍ ଓ ଚ୍ୟାନେଲ୍ ଉପରେ ସବୁଜ କ୍ଷେତ ସୃଷ୍ଟି କରିଛି ସୁନ୍ଦର ଏକ ଦୃଶ୍ୟ। ଉପରକୁ ଲମ୍ବାରେ ବଢ଼ାଯାଇଥିବା ଟମାଟୋ ଲତାରେ ଲାଲ, କମଳା ଓ ସବୁଜ ରଙ୍ଗର ଫଳ ଉଦ୍ୟୋଗୀଙ୍କ ଶ୍ରମର ସାର୍ଥକତା ବୟାନ କରୁଛି। କକପିଟରେ ନିରନ୍ତର ଜଳ ପାଇବା ଦ୍ୱାରା ବେଶ୍ ଭଲ ଭାବେ ବଢ଼ିଛି ନାନା ପ୍ରକାର ଫସଲ। ଭାଡ଼ିଗୁଡ଼ିକରେ ଶାଖା ମେଲାଇ ବଢ଼ୁଥିବା ଲିଫ୍ ଭେଜିଟେବୁଲ୍ଗୁଡ଼ିକ ଚାଷୀଙ୍କ ମନରେ ବଢ଼ାଇଛି ଉତ୍ସାହ। ହାଇଡ୍ରୋପୋନିକ୍ ପଦ୍ଧତିରେ ଆସି ସେଠାରେ ଲଗାଇଛନ୍ତି 3600 ଚାରା। ଷ୍ଟ୍ରବେରୀ, ଟମାଟୋ, ରେଡ୍ ଓ ୟେଲୋ କ୍ୟାପ୍ସିକମ୍ ସାଙ୍ଗକୁ ଲଗାଯାଇଛି ରେଡ୍ ଲାଟେଷ୍ଟ ଓ ରୋମେନ୍ ଲାଟେଷ୍ଟ। ଆଶିଷଙ୍କ ପତ୍ନୀ ତଥା ହାଇଡ୍ରୋ ଭ୍ୟାଲିର ବ୍ୟବସାୟିକ ଅଂଶୀଦାର ପ୍ରଜ୍ଞା ପାରମିତା ସାହୁ କହନ୍ତି, ମୋ ସ୍ୱାମୀ ରାଜ୍ୟରେ ଏଭଳି ପ୍ରଥମ ବ୍ୟବସାୟିକ ଫାର୍ମ କରି କୃତି କୃଷକର ସମ୍ମାନ ପାଇବା ମୋତେ ଗର୍ବିତ କରାଇଛି। କହନ୍ତି ମଉସା ଆଉ ପୁଅକୁ ଏଇଠି ବିଡ଼ି ଫିଡ଼ି କରିଦେଇଥାନ୍ତେ, ସେ ଏଠି ଘର ପାଖରେ ରହିଥାନ୍ତା, ଆଉ କୁଆଡ଼େ ବାହାରେ ଯାଇ ରହିବ, ଆପଣ କେମିତି ଚଳିବେ, କେମିତି ବୁଢ଼ାବୁଢ଼ି ହେଲେ ତା'ର ଯେମିତି କଡ଼ା ଏଇଟା କରିବାକୁ କହିଲା, ମୁଁ ତାକୁ ମାନେ ସହଯୋଗ କଲୁ ଆଉ। ସେ ଯେତେବେଳେ ଆବସେଣ୍ଟ ରହେ କୁଆଡ଼େ ବାହାରକୁ ଗଲା, ମୁଁ ତା'ର ସେ ପିଲା ଅଛି ତାକୁ ସାହାଯ୍ୟ କରେ, ତା'ର ମାନେ ଗଛ ଲଗାଇଲା ବେଳେ ଇଏ କଲା ତାକୁ ସୁବିଧା କରେ, କେତେବେଳେ କେହି ନାହାନ୍ତି ସେ ପିଲା ନାହିଁ ତା ପାଣି ଫାଣି ଚେକ୍ କରେ। ହାଇଡ୍ରୋପୋନିକ୍ ଇଟ୍ସ ଏ ନ୍ୟୁ କନସେପ୍ଟ ଇନ୍ ଓଡ଼ିଶା, ତ ଯେତେବେଳେ ଫାର୍ଷ୍ଟ ହାଇଡ୍ରୋପୋନିକ୍ ଫାର୍ମ ଓଡ଼ିଶାର କମର୍ସିଆଲ ହାଇଡ୍ରୋପୋନିକ୍ ଫାର୍ମ, ତ ମୋ ପାଇଁ ବହୁତ ପ୍ରାଉଡ଼୍ର ଜିନିଷ କି କିଛି ନୂଆ ମୋ ହଜବେଣ୍ଡ ଷ୍ଟାର୍ଟ କରୁଛନ୍ତି ଆଣ୍ଡ ଇକ୍ୱାଲି ମୁଁ ତାଙ୍କୁ ସପୋର୍ଟ କରୁଛି। ଅବଭିଅସ୍ଲି ଖୁସିର ଜିନିଷ, ଫାର୍ଷ୍ଟ କମର୍ସିଆଲ ଫାର୍ମ, ମୋ ହଜବେଣ୍ଡ ନିଜେ ବେଷ୍ଟ ଫାର୍ମର ଆୱାର୍ଡ ବି ପାଇଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ, ଅବଭିଅସ୍ଲି ଇଟ୍ସ ଏ ପ୍ରାଉଡ଼୍ ମୋମେଣ୍ଟ ଫର୍ ମି। କୃଷିକୁ ଲାଭଦାୟୀ କରି ବୃତ୍ତି କରିହେବ ଏହା ଆଶିଷ ମହାନ୍ତିଙ୍କ ଏହି ପ୍ରକଳ୍ପ ଦେଖି ଅନୁଭବ କରିହୋଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷ ମଲ୍ଲିକଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।